ଦେଖନ୍ତୁ ଆଳୁ ଭର୍ତ୍ତା ହଉଛି ଏବେ ଆଳୁ ବସିଛି କାଟୁ କାଢିଲ ଝିଅ ସାଥି ଘରକୁ ଗଲାବେ ଭଲ ଆସିବ ଶାଶୁ ଘରେ ଗଲାବେଳେ ମୁଁ ମେକଅପ୍ ନେଇକି ଯାଇଥିବି ନା ତ କାନ୍ଦିବି ନାଇସ୍ ଦି ଜଣ ରୋଷେଇ କଲେ ଏଇଆ ହବ ଆଉ କିଛି କହିବ ଆପଣ ପିଆଜ ବି କଥା ହେଇଛି ରେସିପି ଶିଖାଉଛି ହେଲେ साजना धीरे धीरे बालमा ओहो ଏଇଟା ଛୋଇ ଥେଲିଆ ओ माय गॉड ସେମାନେ ତ ଜାଣିନଥିଲା ସୋରିଷ ତେଲ ବୋଲି ଏବେ ଏଇଠି ପକାବ ଅଧ ଲିଟର ଓ କେମିତି ସାବୁନଟା ହେଲା ମୁଁ रोबे मारी दबु तेल रण तो बाहर हमको भाई रेसिपी सिखाऊँ जोटा तो किसी तो आज खटे बात देवी ओके नो प्रॉब्लम मरले तते ही आगे डरेमी मम्मा मम्मा डर देखो 오르지배 과요 과우는 에이나 구 에이나 비다오 니가 세 니가 쓰지 머리 갈라요 रेसिपी सिखाऊँ भाई लिखे देखिए बस आलू को से बस घंटे है गोटे आलू छड़ू हे आई एम सो प्रिटी यू नो ଗୋଟେ ପାଟି ଗୁଲୁ ଆମେ ଦି ଜଣ ସେଥିପାଇଁ କେବେ ରୋଷେଇ କରିବା କଥା ନୁହେଁ ରୋଷେଇ ଘର ନଷ୍ଟ ହେଇଯିବ ଏଇଟା ଏଥିରେ ପକେଇବି ନା ଓ ଚକଟି ଦେ एक्चुअली मैं काशी दौती जोता କିଏ ତତେ ଭଲ ପକଉଛି କି କିଏ ବି ବିଟିଏସ୍ तो कांदी दे मम्मा पानी आनेगा मोटे जा सॉरी सॉरी वो पहले लैट्रिन पानी जाने मुझे आके बॉडी बेटा तू हेलो गाइस देख भाई मत परिश्रम करोची जड़े मोटा नीचे करछ नीचे काटछु से
ଆଉ ଏଇଟା ହେଉଛି ଚୋପା ଯୋଉଟା ଭାଇ ଆରେ ଭାଇର ପ୍ରଜାତି ଲୋକା ଦେଖି ମୁଁ ଆଉ ଦେଖିପାରିବିନି ମୁଁ କରିଛି ବୋଲି ହଉଛି ଦେଖନ୍ତୁ ସିଜିନିଆ 1 hour later. ତାପରେ ମାନେ ଆଳୁ ଭର୍ତ୍ତା ରେଡି ହେଇଗଲା ଯେଉଁଟାକି ଆମ ଘଣ୍ଟେ ପରେ ଛୁରୀ ଭୁସି ଭୁସି ସେ ଆଳୁକୁ ପାର କରି ହେଇଗଲା ରେ ହେଇଗଲା ନିଆ ନିଆ ଖାଇଦିଆ ଆଉ